ଜୟ ଜଗନ୍ନାଥ। ମଦମୁକ୍ତ ଓଡ଼ିଶା। ତ ଓଡ଼ିଶାରେ ଯେତେବେଳେ ମଦର ବିରୋଧ କରାଯାଉଛି, ସମସ୍ତେ କହୁଛନ୍ତି କି ଓଡ଼ିଶାର ରାଜସ୍ୱ ଆସୁଛି ଆଉ ଓଡ଼ିଶାରେ ମଦ ବନ୍ଦ କରିବା ନାହିଁ, କାହିଁକିନା ଓଡ଼ିଶା ମଦ ମଦ ଦ୍ୱାରା ହିଁ ଚାଲୁଛି, କାହିଁକିନା ମଦରୁ ଅଧିକା ରାଜସ୍ୱ ଆସୁଛି। ତ ମଦ କାରଣ ଯେଉଁ ଅଧିକା ଜୀବନ ଯାଉଛି, ଅଧିକା ପରିବାର ନଷ୍ଟ ହେଉଛି, ତ ସେଇଟା କାହିଁକି ତ ଧ୍ୟାନ ଦେଉନାହାନ୍ତି? ସଚେତନ କାହିଁ ସେଟା ତ ହେଉନାହାନ୍ତି? ରାଜସ୍ୱ ଆସିବା ପାଇଁ ଖଣି ଖଦାନ ବି ଓଡ଼ିଶାରେ ଅଛି ପ୍ରବଳ, ତ ସେଥିରୁ ବି ତ ରାଜସ୍ୱ ଆସିପାରିବ। କାରଣ ଖାଲି ମଦରୁ ଆସିବ ରାଜସ୍ୱ? ଯେତେବେଳେ ଗୋଟେ ଗରିବ ଲୋକ, ଦିନ ମଜୁରିଆ, ସେ ଯେତେବେଳେ କାମ କରି ଯେତେବେଳେ ଟଙ୍କା 500 ଇନକମ୍ କରି ଆଣୁଛି ଘରକୁ, ତ ତା ପରିବାର ସେ ଭାବୁଛ ଅନେଇ ବସିଛନ୍ତି। ଘରେ 5ଟା ଲୋକ, ବୁଢ଼ୀ ମାଆଟିଏ, ପୁଅ, ଝିଅ, ସ୍ତ୍ରୀଟି ଯେତେବେଳେ ଅନେଇ ବସିଥିବେ କି ମୋ ଛୁଆଟି ଭାବୁଥିବ ମୋ ବାପା ଆଣିବ ପଇସା, ବା ମାଆଟି ଭାବୁଥିବ, ବୁଢ଼ୀ ମାଆଟି, କି ମୋ ପୁଅ ଆଣିବ ପଇସା, ବା ଇଏ ସ୍ତ୍ରୀଟି ଅନେଇ ବସିଥିବ ସ୍ୱାମୀ ମୋର ପଇସା ଆଣିଲେ ଘରର କିଛି ତେଲ ଲୁଣ ଆଣି ଯାହାକି ଖାଇବା, ସୁଖ ଶାନ୍ତିରେ ରହିବୁ, କି ପିଲାଙ୍କର କପଡ଼ା ଫାଟି ଯାଇଛି, କପଡ଼ା ପିଲାଙ୍କ ଲାଗି ଆଣିବି, ପିଲାଙ୍କ ସ୍କୁଲ ଖାତା ବହି ନାହିଁ। ତ ସେ ଯେତେବେଳେ ମଦ୍ୟ ସେବନ କରି ସେଠୁ ଆସିଲା, ତ ଘରକୁ ଟଙ୍କା 500 ଜାଗାରେ ଯେତେବେଳେ 200ଟି ଟଙ୍କା ଦେଲା, ସେ 5 ଜଣ ପରିବାର କେମିତି ଚଳିବେ? ରାଜସ୍ୱ ଯେଉଁ ଭରିଛି, ସେଇଟା ରାଜ୍ୟ ସରକାର ଦେବେ ନା କ'ଣ?